ନିଷ୍ଠାମା ନିଷ୍ଠାମା ଏବେ ଉଠିଲ, ପ୍ରାତଃସ୍ମରଣ କରିଛ? ପ୍ରାତଃସ୍ମରଣ ଏବେ କରିବା। କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଲେ ତୁ ଗୋବିନ୍ଦ ପ୍ରଭାତେ କରଦର୍ଶନମ୍ ସମୁଦ୍ର ବସନେ ଦେବୀ ପର୍ବତ स्तनमण्डले विष्णुपति नमस्तुभ्य पादस्पर्श क्षमस्व मे। ଆଜି ପ୍ରାତଃସ୍ମରଣ କରିଲ। ପ୍ରତ୍ୟେକ ଦିନ ଏଇଭଳିଆ ପ୍ରାତଃସ୍ମରଣ କରିବା ଉଚିତ। ବୁଝିଲ? ବୁଝିଲ ନିଷ୍ଠାମା? ସକାଳୁ ଉଠି ଗୁରୁଜନମାନଙ୍କୁ ନମସ୍କାର କରିବ। କ'ଣ ନମସ୍କାର କରୁଛ? ନମସ୍କାର କରିବ। ବାପା ମା ଜେଜେବାପା ଜେଜେମା ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର କରିବ।